ଦେଖନ୍ତୁ ଆଜ୍ଞା ଆମେ ୱାଚ୍ଟା ଅର୍ଡ଼ର କରିଥିଲୁ ୱାଚ୍ଟା ଆସିଛି ଦେଖିବା କେମିତି ଲାଗୁଛି। ଦୁଇଟା ଆସିଥିବ ମୋତେ ଲାଗୁନି। ୱାଚ୍ ଅର୍ଡ଼ର କରିଥିଲୁ ଦୁଇଟା ତ ଅଛି ଯେ ଦେଖିବା ୱାଚ୍ଟା କେମିତି ହେଇଛି। ଓ ଭାଇ ବକ୍ସ ତ ଭଲ କାଚ ଡିଜାଇନ୍ ଆସିଛି ଭଲ ଲାଗୁଛି କିନ୍ତୁ ଆଉ ତା ପିନ୍ଧିଲା ପରେ ଆମକୁ ଜଣା ପଡ଼ିବ ଭଲ ଲାଗୁଛି। ଦେଖେଇଲ ଭଲ ଅଛି ୟାର ଭଲ ଅଛି ବା ତ ପ୍ରାଇସ୍ ହିସାବରେ ଠିକ୍ ଅଛି ନା? ପ୍ରାଇସ୍ ହିସାବରେ ହଁ ପ୍ରାଇସ୍ ହିସାବରେ ଭଲ ଅଛି ଭଲ ଡିଜାଇନ୍ ହେଇକି ଆସିଛି ସେଇଟା ପିନ୍ଧିଲେ ଜଣା ପଡ଼ିବ କେମିତି। ହଁ ସେମିତି ରଖିଦିଅ ଦେଖିବା ଭଲ ଅଛି ଆଉ ଗୋଟେ ଖୋଲିକି ଦେଖ ଆଉ ଗୋଟେ ଖୋଲି ଦେଖିବା ଏଟାକୁ ଆର କ୍ଲାମ୍ପ ସିଷ୍ଟମ୍ ଦେଇ ଲାଗିଗଲା ସବୁ କାଚ ଡିଜାଇନ୍ ହେଇଛି ନା ସବୁ କାଚ ଡିଜାଇନ୍ ଗୋଟେ ଏଟା ବି ସେଇ ସେମ୍ ଆକା ସବୁ ସେମ୍ ଏ ବି ସେଇଆ ଭଲ ଅଛି ନା? ମସ୍ତ ଲାଗୁଛି ମୋତେ ପସନ୍ଦ ଲାଗୁଛି କଳା ବେଶୀ ପସନ୍ଦ ତ ଆଚ୍ଛା ଦେଖନ୍ତୁ ଆପଣ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ତମର ଏବେ ୱାଚ୍ ଯଦି ଅଛି କୁହନ୍ତୁ ନହେଲେ ଆମେ ଲିଙ୍କ୍ ପଠାଇଦେବୁ ତୁମକୁ। ସବସ୍କ୍ରାଇବ୍ କରନ୍ତୁ ସେୟାର କରନ୍ତୁ ଆପଣଙ୍କ ଦୋସ୍ତମାନଙ୍କ କତିକି ପଠାଇ ଦିଅନ୍ତୁ। ହଁ ଭଲ ହେଇଛି। ଓକେ ଆଉ ତାପରେ ଆମର ଅର୍ଡ଼ର ଅଛି ବୁଟ୍ଟା ଜୋତାଟା ଅର୍ଡ଼ର କରିଛୁ ସେଇଟା ଜୋତା ଆସିଲା ପରେ ପୁଣି ତୁମକୁ ଭଲ ଇଏ କରିକି ପଠାଇବୁ।